ତାମାନେ ତମେ କହୁଛ ମୁଁ ହାତ କଟା ଗଞ୍ଜି ବଦଳରେ ବ୍ଲାଉଜ ପିନ୍ଧିବି? ହଁ ପିନ୍ଧିବି ଆଉ ପିନ୍ଧିବି କଣ ଆମ ପୁରା ପିନ୍ଧୁଛୁ ପିନ୍ଧିବି କଣ ବୁଝିଲେ ଆଜ୍ଞା କିଛି ଏଗୁଡ଼ା କହୁନି ଆଜ୍ଞା ଆପଣ ଏଗୁଡ଼ା କଣ ଆଦର ଅଛି ଚାଲ ଦେ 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 ଭାଇଙ୍କୁ ଦେ ସାହୁ ବାବୁ ମୋ ଆଖି ଖୋଲିଦେଲ ତମେ। ସୋସାଇଟି ଏତେ ଆଗକୁ ପଳେଇଲାଣି ଆଉ ଗୋଟାଏ ଜିନିଷକୁ ମାଇପ ଆଉ ହଇତା ଏକାଥରେ ମିଶିକି ପିନ୍ଧୁଛନ୍ତି। ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବି ତମ ଦୋକାନ ତ ପିନ୍ଧିକି ଯିବି ଏଇଟା ଘରକୁ ଆଉ। କଣ ଲାଗୁଛନ୍ତି ଦେଖିଲ ଜିନିଷ ଖଣ୍ଡେ ଦେଲ ଓ ପବନ ଖାଲି ଭାସୁଆ ଯିବା ଇଚ୍ଛା କରୁଛି। ମୁଁ କହୁନି ଆଜ୍ଞା ଇଏ ଆଜ୍ଞା ଲୁଙ୍ଗିଠୁ ଆଜ୍ଞା ମୁଲାୟମ କପଡ଼ା ଆଜ୍ଞା ମାନେ ଫର ଫର ଉଡ଼ିବା ଆଜ୍ଞା ଏଇ ଖରା ଦିନେ ଥଣ୍ଡା ଦବ ଏଇ ଜିନିଷ ଯାଅ ଯାଅ ଗଲେ ଭାଉଜ କହିବେ ଯାଅ ଆଚ୍ଛା ସାହୁ ତମର ଏଇ ଦୋଷ ବି ଥିଲା? ସେପଟଟା ଲେଡିଜ୍ କି ଶାଢ଼ୀ ଦେଖଉଥିଲି ବୁଝିଲି ବ୍ଲାଉଜ ଫ୍ଲାଉଜ ସେଟିଂ କରି ଦେଖଉଥିଲି ମନ୍ଦାଇ ଖୋଲି ମୁଁ କହିଲି ଠାକ ପଡ଼ିଛି ଦେଖେଇଦବା ଆଉ ଆଜି ଗଲେ ଭାଇ ଖବର ଖାଇବା ପାଇଁ